କେବେ ଉଇବ ବିକାଶର ସୂର୍ଯ୍ୟ? ସୁବିଧା କ'ଣ ଜାଣିଲାନି ମୁଣ୍ଡିପଦର। ଅଣଓସାରିଆ ସରୁ ଗଡ଼ାଣିଆ ମାଟି ରାସ୍ତା ପଡ଼ିଛି ଗାଁକୁ। ମଝିରେ ଅତିକ୍ରମ କରିବାକୁ ପଡ଼େ ଛୋଟ ନାଳ। କଂକ୍ରିଟ ରାସ୍ତା ଏମାନଙ୍କ ପାଇଁ ସ୍ୱପ୍ନ, ଫଳରେ ଗମନାଗମନରେ ଅସୁବିଧା ହେବା ସହ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହୁଏ। ଏପରିକି ଗର୍ଭବତୀଙ୍କୁ ଏଠି 2 କିଲୋମିଟର ଖଟିଆରେ ବୁହା ହୁଅନ୍ତି। ଆମର ତ ବହୁତ ଅସୁବିଧା ଆଜ୍ଞା, ଏଣେ 20-30 ବର୍ଷ ହେଇଗଲେଣି, 18 ବର୍ଷ ହେଲାନ। ତା ମଧ୍ୟ ବି ଆମକୁ ଯେତିକି ସରକାର ସଙ୍ଗେ ଲଢ଼େଇ କରୁଛୁ, ତାହା ବି ଆମକୁ ପଟା ମିଳୁ ନାହିଁ। ସେ ଭୋଟ ଆଣି ହେବାକେ ଯେ ଲୋକମାନେ ନେଇକି ଆଗରୁ ଯେ ମେଥା ମାନେ ଠିଆ ହଉଛନ୍ତି, ଆଚ୍ଛା ଜାଗା ଟିକେ ଦେବାକେ ସରକାର କେ କାଣା ତାଙ୍କ ଝାକ ଛାଡୁଛ କାଁ? ଟିକେ ବି ଆମକେ ଜାଗା ଦେବାର କଥା, ଟିକେ ବି ନାହିଁ କାଁ ଆପଣ ମାନକେ ସହେବାର କଥା। ସେ କାଣା କରୁଛେ ଏଇଟା, ଆମକେ ଜାଗା ଦେବାକେ ନାହିଁ। ଆମେ ମେଥା ଧରି ଧରିକି ଆଜ୍ଞା କେତେ ଥର ଲଢେଇ କଲୁନେ, କେତେ ଥର ଯୁଦ୍ଧ କଲୁନେ, ଆଉ ଭୋଟ ନେବାକେ ଆପଣ ମାନେ କପ ଲୋକ ଚାହୁଁଛନ୍? ମୋତେ ଗାଁକେ ଛାଇବାର ନାହିଁ। ରାସ୍ତାଘାଟ ଅପସ୍ଥିତ ହଉଛି ଆଜ୍ଞା, କିଛୁ ରାସ୍ତାଘାଟ ନାହିଁ ନାହିଁ, ଆମକେ ସରକାର ଦେଖବାର ନାହିଁ କିଛୁ ନାହିଁ। ଗୋଟେ ପେସେଣ୍ଟ ଗୋଟେ ଆମେ ହେଇଗଲା, ଡେଲିଭରି କେସ୍ ଗୋଟେ ହେଇଗଲା ବୋଲେ ଗାଇକି ଆମେ କିଛୁ ନାହିଁ। 2 କିଲୋମିଟର ପର୍ଯ୍ୟନ୍ତ ରୋଡ କେ ଆମେ ବହରାବାକେ କଷ୍ଟ ଲାଗୁଛି। ପ୍ରଭୁ ଖାଲି ସେତିକି ନୁହେଁ, ଗାଁରେ ଯେଉଁଆଡ଼େ ଦେଖ ଝାଟି ମାଟି ଘର। 30 ବର୍ଷରୁ ଅଧିକ ସମୟ ହେବ ବସବାସ କରୁଥିଲେ ବି ଆଜି ଯାଏ ଗ୍ରାମବାସୀଙ୍କୁ ମିଳିନି ସ୍ଥାୟୀ ଜମି ପଟ୍ଟା। ଆଉ ଆବାସ ଖଣ୍ଡିଏ ପାଇଁ ତ ଅନେକ ଥର ପ୍ରଶାସନ ନିକଟକୁ ଧାଇଁଛନ୍ତି, ହେଲେ କିଛି ଲାଭ ନାହିଁ। ସେଥିପାଇଁ କିଏ ତାଟି ପକାଇ ତ କିଏ ଟାଇଲ ଦେଇ ବିପଦ ସଙ୍କୁଳ ଅବସ୍ଥାରେ ଜୀବନ ବିତାଉଛନ୍ତି। ଏପରିକି ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଗାଁରେ ବସବାସ କରୁଥିବା ବୃଦ୍ଧ ଓ ବୃଦ୍ଧା। ଆଜ୍ଞା ଦେଖନ୍, ଆମରଟା ନାଇଁ ରାସ୍ତା ଅଛେ ନାଇଁ ଘାଟ ଅଛେ ଆଜ୍ଞା, ଆମର ପାଖରେ ନାଇଁ ନଦୀ ଗୋଟେ ପଡୁଛେ, ସେ ନଦୀରେ ବର୍ଷା ହେଲା ବୋଲେ ଏକ୍ସେସ ପାଣି ଯାଉଛେ, ତ ଆମେ ପାଣି ଲଙ୍ଗିକରି ଯାଇ ନାଇଁ ପାରୁ ଆଜ୍ଞା। ମୁଇଁ 5ମ କ୍ଲାସ ପଢିକରି ମୁଇଁ ଛାଡି ଦେଇଛେ ପାଠ ଆଜ୍ଞା, ତ ଆମର ଲାଗି ଯିବାର ଆସା ଯା ହେବାର ଲାଗି କିଛି ରାସ୍ତା ନାଇଁ ନା ଘାଟ ନାଇଁ ନା କିଛି ନାଇଁ। ସେଥିର୍ ଲାଗି ଆଜ୍ଞା ମୋର ଏମିତି ବହୁତ ପିଲା ମୂର୍ଖ ଅଛନ୍, ଦେ ଏନ୍ତା ଯିବାର ଲାଗି ବି ଆମକେ ସୁବିଧା ନାଇଁ ନା, ପାନ ଆଣିଲେ ଆମେ କେତେ ସେଟା ନେ ଯାଉଛୁ, ଆରୁ ଯେତେ ଇଟା ନେଇ ହଉଛେ ଆମକେ ଗାଡି ବି ନେକ ନେଇ ଆସୁଛେ, କାଦ ହଉଛେ ଖାଲ ଡେ ଆମକେ ଆମେ ଏବେ ଦେଖ ଏଇ ଭୋଟ ମାଗି ହଉଛନ୍, ଭୋଟ ମାଗି ଆସିଲେ ଦଉଛୁ ଆମକେ, ସେ ଲୋକ ସବୁ ସୁବିଧା କରିଦେବାର କଥା କି ନେଇ କରିଦେତେ ବୋଇଲେ ସିନା ନାଇଁ ଆମେ ଭୋଟ ଦଉଛୁ ସବୁ ବର୍ଷ ଆଜ୍ଞା, ସେ ବେଲେ ପୁଣି ଆମକେ ନେଇ ଦେବାର ବୋଲି ସେ ଲୋକ କହୁଛନ୍, ଆର ଆମେ ଭୋଟ ଦେଇକି ନା ପୁଣି ସେ ଲୋକ କିଏ ବୁଝିବ ମୁଣ୍ଡି ପଦର ଦୁଃଖ? କଣ ସତରେ ବିକାଶ ଦେଖିବନି ଏହି ଗାଁ? କାହିଁକି ଏ ଅବହେଳା? କଳାହାଣ୍ଡି ଜିଲ୍ଲା ନର୍ଲାରୁ ଶୁଭମ ରୋହିଳାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।